ନମସ୍କାର, ମୁଁ ଏଷ୍ଟ୍ରୋଲୋଜର ପଲ୍ଲବୀ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା 2022 ମସିହାର ଅନ୍ତିମ ସୂର୍ଯ୍ୟପରାଗ ବିଷୟରେ। 2022 ମସିହା ଅକ୍ଟୋବର 25 ତାରିଖ ମଙ୍ଗଳବାର, କାର୍ତ୍ତିକ ମାସ ଅମାବାସ୍ୟା ତିଥିରେ ଏହି କେତୁଗ୍ରାସ ଆଂଶିକ ସୂର୍ଯ୍ୟପରାଗ ଘଟୁଅଛି। ଏହା ସ୍ୱାତି ନକ୍ଷତ୍ର ତୁଳା ରାଶିରେ ଲାଗୁଛି। ଏହି ସୂର୍ଯ୍ୟପରାଗ ଭାରତବର୍ଷର ପ୍ରାୟ ଜାଗାରେ ଦେଖାଦେବ। ଏବେ ମୁଁ ସୂର୍ଯ୍ୟପରାଗର ସମୟଟା ଆପଣମାନଙ୍କୁ ଜଣାଇ ଦେଉଛି। ଗ୍ରହଣ ସ୍ପର୍ଶ ସମୟ ହେଉଛି ଦିବା 4 ଘଣ୍ଟା 56 ମିନିଟ୍ 52 ସେକେଣ୍ଡ। ମଧ୍ୟକାଳ ସମୟ ହେଉଛି 5 ଘଣ୍ଟା 43 ମିନିଟ୍ 46 ସେକେଣ୍ଡ ଏବଂ ସର୍ବମୋକ୍ଷ ବା ସମାପ୍ତି ହେବ 6 ଘଣ୍ଟା 26 ମିନିଟ୍ 52 ସେକେଣ୍ଡରେ। ନିୟମାନୁଯାୟୀ ସୂର୍ଯ୍ୟପରାଗର 12 ଘଣ୍ଟା ପୂର୍ବରୁ ପାକତ୍ୟାଗ, ଦେବନୀତି ନିଷିଦ୍ଧ କରିବାକୁ ପଡ଼ିଥାଏ। ଏବେ ଆସନ୍ତୁ ଜାଣିବା କେଉଁ ରାଶି ଉପରେ ଏହାର ଅଶୁଭ ପ୍ରଭାବ ପଡ଼ିବ ବା କେଉଁ ରାଶିର ବ୍ୟକ୍ତିମାନଙ୍କୁ ଏହି ଗ୍ରହଣ ଦେଖିବାକୁ ସମ୍ପୂର୍ଣ୍ଣ ବାରଣ ଅଛି। ରାଶିଗୁଡ଼ିକ ହେଲା ମେଷ, ତୁଳା, ବିଛା, ମକର, କୁମ୍ଭ ଏବଂ ମୀନ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ଏହି ସୂର୍ଯ୍ୟପରାଗର ପ୍ରଭାବ ବହୁତାଂଶରେ ପଡ଼ିବ। ସେହିପରି ନକ୍ଷତ୍ରମାନଙ୍କ ମଧ୍ୟରୁ ଆଦ୍ରା, ଅଶ୍ଲେଷା, ସ୍ୱାତି, ଜ୍ୟେଷ୍ଠା, ଶତଭିଷା ଏବଂ ରେବତୀ ନକ୍ଷତ୍ରରେ ଜନ୍ମିତ ବ୍ୟକ୍ତିବିଶେଷଙ୍କ ପାଇଁ ଏହି ସୂର୍ଯ୍ୟପରାଗ ଅଶୁଭ ଅଟେ। ଏହି ରାଶି ଓ ନକ୍ଷତ୍ରକୁ ବାଦ୍ ଦେଲେ ବାକି ଯେଉଁ ରାଶିଗୁଡ଼ିକ ରହିଲା ଏବଂ ନକ୍ଷତ୍ରଗୁଡ଼ିକ ରହିଲା, ସେହି ରାଶି ଓ ନକ୍ଷତ୍ରରେ ଜନ୍ମିତ ବ୍ୟକ୍ତିମାନେ ଏହି ସୂର୍ଯ୍ୟପରାଗକୁ ଦେଖିପାରିବେ। ମନେ ରଖନ୍ତୁ, ମେଷ, ତୁଳା, ବିଛା, ମକର, କୁମ୍ଭ ଓ ମୀନ ରାଶି ଏବଂ ଆଦ୍ରା, ଅଶ୍ଲେଷା, ସ୍ୱାତି, ଜ୍ୟେଷ୍ଠା, ଶତଭିଷା ଏବଂ ରେବତୀ ନକ୍ଷତ୍ର ବ୍ୟକ୍ତିମାନେ ଏହି ସୂର୍ଯ୍ୟପରାଗ ସପ୍ତାହରେ କୌଣସି ମାଙ୍ଗଳିକ କାର୍ଯ୍ୟ କରିପାରିବେ ନାହିଁ। ଏହି ସୂର୍ଯ୍ୟପରାଗ ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ କିଭଳି ପ୍ରଭାବ ପକାଇବ, ଆସନ୍ତୁ ଜାଣିବା। ମେଷ ରାଶି। ମେଷ ରାଶି ଉପରେ ଏହି ସୂର୍ଯ୍ୟପରାଗ ଦୁଷ୍ପ୍ରଭାବ ପକାଇବ। ଦାମ୍ପତ୍ୟ ଜୀବନ କଷ୍ଟପ୍ରଦ ହେବ। ବୃଷ ରାଶି। ବୃଷ ରାଶି ପାଇଁ ଏହି ସୂର୍ଯ୍ୟପରାଗ ସୁଖ ଐଶ୍ୱର୍ଯ୍ୟ ପ୍ରଦାୟକ ହେବ। ମିଥୁନ ରାଶି। ମିଥୁନ ରାଶି ପାଇଁ ଏହି ସୂର୍ଯ୍ୟପରାଗ ଚିନ୍ତାଦାୟକ, ମାନସିକ ଅଶାନ୍ତିର କାରଣ ହେବ। କର୍କଟ ରାଶି। କର୍କଟ ରାଶି ପାଇଁ ଏହି ସୂର୍ଯ୍ୟପରାଗ ଅଶାନ୍ତି ଏବଂ ଚିନ୍ତାର କାରଣ ହେବ। ସିଂହ ରାଶି। ସିଂହ ରାଶି ପାଇଁ ଏହି ସୂର୍ଯ୍ୟପରାଗ ଧନ ପ୍ରଦାୟକ ରହିବ। କନ୍ୟା ରାଶି। କନ୍ୟା ରାଶି ପାଇଁ ଏହି ସୂର୍ଯ୍ୟପରାଗ ଆର୍ଥିକ ହାନି କରିପାରେ। ତୁଳା ରାଶି ପାଇଁ ଏହି ସୂର୍ଯ୍ୟପରାଗ ଅଧିକ କଷ୍ଟପ୍ରଦାୟକ ହେବ। ମାନସିକ ଚିନ୍ତା ବଢ଼ିବ। ବିଶେଷ କରି ଯାହାର ରାଶି ତୁଳା ଏବଂ ନକ୍ଷତ୍ର ବି ସ୍ୱାତି ନକ୍ଷତ୍ର, ତାଙ୍କ ପାଇଁ ଏହା ଅଧିକ କଷ୍ଟପ୍ରଦ ହେବ। ତେଣୁ ତୁଳା ରାଶିର ବ୍ୟକ୍ତି ଅଧିକ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ। ବିଛା ରାଶି ପାଇଁ ଏହି ସୂର୍ଯ୍ୟପରାଗ ଚିନ୍ତା ଓ ଅଶାନ୍ତିର କାରଣ ହେବ। ଧନୁ ରାଶି ପାଇଁ ଏହି ସୂର୍ଯ୍ୟପରାଗ ଲାଭଦାୟକ ହୋଇପାରେ। ମକର ରାଶି ପାଇଁ ଏହି ସୂର୍ଯ୍ୟପରାଗ ମଧ୍ୟମ ଫଳ ଦେବ। କୁମ୍ଭ ରାଶି ପାଇଁ ଏହି ସୂର୍ଯ୍ୟପରାଗ ସମାଜରେ ମାନହାନି କରିପାରେ। ମୀନ ରାଶି ପାଇଁ ଏହି ସୂର୍ଯ୍ୟପରାଗ ମୃତ୍ୟୁତୁଲ୍ୟ କଷ୍ଟପ୍ରଦାୟକ ରହିବ। ଏବେ ଆସନ୍ତୁ ଜାଣିନେବା ସୂର୍ଯ୍ୟପରାଗ ସମୟରେ ଆମେ କେଉଁ ପ୍ରତିକାରଟି କରିବା। ସୂର୍ଯ୍ୟପରାଗ ସମୟରେ ସମସ୍ତେ ଗାୟତ୍ରୀ ମନ୍ତ୍ର ନହେଲେ ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରି ଏହି ସୂର୍ଯ୍ୟପରାଗର କୁପ୍ରଭାବରୁ ରକ୍ଷା ପାଇପାରିବେ। ଆପଣମାନେ ଏବେ ଜାଣିଗଲେ ଯେ ସୂର୍ଯ୍ୟ ପରାଗ କେତେବେଳେ ସ୍ପର୍ଶ କରୁଛି ଏବଂ କେତେବେଳେ ସମାପ୍ତ ହେଉଛି। ଯେତେବେଳେ ସମାପ୍ତ ହେବ, ସେତେବେଳେ ସମସ୍ତେ ସ୍ନାନ କରି ଭଗବାନଙ୍କ ଆଶୀର୍ବାଦ ନିଅନ୍ତୁ ଏବଂ 26 ତାରିଖ ସକାଳେ ସୂର୍ଯ୍ୟଙ୍କ ଦର୍ଶନ କରି ଦେବନୀତି ଆରମ୍ଭ କରନ୍ତୁ। ନମସ୍କାର।